ଜଣେ 85 ବର୍ଷ ବୟସ୍କ ବୃଦ୍ଧଙ୍କ ଉପରେ ଆକ୍ରମଣ ହୋଇଥିବା ଘଟଣା ସାମ୍ନାକୁ ଆସିଛି। ମିଳିଥିବା ସୂଚନା ମୁତାବକ ନଳପାଇଟାଳ ନାମକ 85 ବର୍ଷ ବୟସ୍କର ଜଣେ ବ୍ୟକ୍ତି ଦୀର୍ଘ 20 ବର୍ଷ ହେବ ପାରାଦୀପ ମ୍ୟୁନିସିପାଲିଟି ରାଇସମିଲ ଅଞ୍ଚଳରେ ବସବାସ କରି ଆସୁଥିଲେ। 1999 ମହାବାତ୍ୟା ପରେ ତାଙ୍କ ଚାଳ ଘର ଭାଙ୍ଗିରୁଜି ଯାଇଥିଲା, ଫଳରେ ସେ ସେହି ଭଙ୍ଗା ଘରେ ହିଁ ଜୀବନ ବିତାଉଥିଲେ। ପରବର୍ତ୍ତୀ ମୁହୂର୍ତ୍ତରେ ଆଇରନ୍ ଟ୍ରକ୍ ଡ୍ରାଇଭର ଭାବରେ କାମ କରୁଥିବା ନିତ୍ୟାନନ୍ଦ ସ୍ୱାଇଁଙ୍କୁ ନିଜ ଘରେ ଆଶ୍ରୟ ଦେଇଥିଲେ। ବଦଳରେ ନିତ୍ୟାନନ୍ଦ ସ୍ୱାଇଁ ନଳପାଇଟାଳଙ୍କ ଭଙ୍ଗା ଘରକୁ ସଜାଡ଼ି ଦେବେ ବୋଲି ଉଭୟଙ୍କ ମଧ୍ୟରେ ସଲାସୁତୁରା ହୋଇଥିଲା। ପରେ କିନ୍ତୁ ନିତ୍ୟାନନ୍ଦ ତାଙ୍କର ସପରିବାରକୁ ସେଠାକୁ ଆଣିଥିଲେ, ଯାହାକୁ ନେଇ ବୃଦ୍ଧ ଜଣକ ବିରୋଧ କରିଥିଲେ। ସ୍ଥାନୀୟ ଭଦ୍ରଲୋକ, ସଚେତନ ବ୍ୟକ୍ତି ତଥା ପଡ଼ୋଶୀଙ୍କ ହୋଇଥିବା ବୈଠକରେ ଘର ସଜାଡ଼ିବା ଖର୍ଚ୍ଚ ବାବଦର ଟଙ୍କା ନେଇ ଘର ଛାଡ଼ିବାକୁ ପରାମର୍ଶ ଦିଆଯାଇଥିଲା। ନିତ୍ୟାନନ୍ଦ ତାପରେ ବି ନ ମାନିବାରୁ ଯାହାକୁ ନେଇ ଉଭୟଙ୍କ ମଧ୍ୟରେ ଝଗଡ଼ା ହେବା ଆରମ୍ଭ ହୋଇଥିଲା। ଗତ ରାତ୍ରିରେ ନିତ୍ୟାନନ୍ଦ କିଛି ମୁଷ୍ଟିମେୟ ଲୋକଙ୍କୁ ଧରି ନଳପାଇଟାଳଙ୍କୁ ଧମକ ଚମକ ଦେଇଥିବା ଅଭିଯୋଗ ହୋଇଛି। ଏହି ନେଇ ସେ ପାରାଦୀପ ଆଦର୍ଶ ଥାନାରେ ଅଭିଯୋଗ କରିଥିବା ଜଣାଯାଇଛି। ଅପରପକ୍ଷରେ ନଳପାଇଟାଳ କରିଥିବା ଅଭିଯୋଗ ସମ୍ପୂର୍ଣ୍ଣ ମିଥ୍ୟା ଅଟେ ବୋଲି ନିତ୍ୟାନନ୍ଦ ସ୍ୱାଇଁ ପ୍ରକାଶ କରିଛନ୍ତି। ମୁଁ ନଳପାଇଟାଳ କେଉଁଠି ରହୁଛ? ରାଇସମିଲ। କ'ଣ ହେଇଛି ଘଟଣା? ଘଟଣା ହେଇଛି ଏ ଯେ ତାହେଲେ ରାତିରେ ଅଯୋଧ୍ୟା ଯାଇକିରି ସେ ଘରକୁ ବାଡ଼େଇ ମୋ ଘରେ ପଡ଼ୁଥିଲା। ପରେ ତୁ କହୁଛୁ ତୋର ଅଧକୁ ମୋର ଅଧ ନିତ୍ୟାନନ୍ଦ ସ୍ୱାଇଁ ସିଏ ଘର ହେଲାନି ତ କେଉଁ କାରୁ ହେଲାନି ସେ ଘର ଆଉ ଆଜିକାଲି ତମ ଘରେ ସେ ରହୁଥିଲା? ହଁ, ଭଡ଼ାକୁ ରହିଥିଲା। ଭଡ଼ା ରହିଲା, ରହିକିରି ସେ ଘରକୁ ଭଡ଼ା ରହି ତା ଘର ତୁଲିଲା। ମୁଁ କହିଲି ତୋର ଭଡ଼ା ଦରକାର ନାହିଁ ନା ମୋର ଘୋଡ଼ା ଦରକାର ନାହିଁ, ତୋର ଘରେ ନେବୁ ନା ତୁ ସୁବିଧାରେ ଚଳିଲେ, ତୁ ଜେଗା ବାଡ଼ି କିଣି ତୋର ସୁବିଧାରେ ଚଳିଲେ ବାପା ତୁ ସୁବିଧାରେ ଚାଲ, ତେତେ ମୁଁ ଭଡ଼ା ଦି ପଇସା ମାଗିବିନି ନା ତୁ ମୋତେ ଘୋଡ଼ା ଦିଅ। ଏବେ ବର୍ତ୍ତମାନ ଥାନାକୁ ଯାଇଦେଲ? ଇଏ ଥାନାରେ ତାକୁ ଜଣେଇଛ? ତାକୁ ହଁ ଏବେ ଥାନାରେ ଜଣେଇଛ ଏ ବିଷୟରେ, ତମ ଘରେ ଯେଉଁ ପଶି ଯାଉଛି ଥାନାରେ ଜଣେଇଛ? ହଁ, ଥାନାକୁ ଜଣେଇକୁ ଆଇଥିଲି। ଆଚ୍ଛା, ତମେ ଏବେ କ'ଣ ଚାହୁଁଛ? ମୁଁ ଚାହୁଁଛି ଯେ କାଲି ଯେତେ ଯାଏଁ ଘରର ବାଡ଼େଇକିରି ଘରେ ପଶିଲା ମୁଁ ଭୟରେ ଆଉ ବାହାରିଲା, ସେ ରଡ଼ ଫଡ଼ ଧରିକି ସେ ମୁଁ ଚାହୁଁଛି ଯେ ମୋ ଘରଟାକୁ ମୁଁ ଦେବି ତେତେ କେମିତି, ମୁଁ ତେତେ ଦେବାର ମୋର ତ ଉପାୟ ନାହିଁ ନା, ମୁଁ ସେ ନ୍ୟାୟ ଚାହିଁ କିଛି ମୁଁ କି ହିସାବରେ ମୋ ଜେଗାଟାକୁ ଦେଉଥିଲି। ଘଟଣା ସେ ଘର ହେଉଛି ମୋର, ସେ ମୋ ଠାରୁ ଜବରଦସ୍ତ ମୋତେ ବାଡ଼େଇକି ସେ ଘରୁ ବାହାର କରିଦେଇଛନ୍ତି। ଆଉ ବେଣୁଗୁରୁ, ଛୈରାମ ବେହେରା, କାର୍ତ୍ତିକ ବେହେରା ଆଉ ଉପେନ୍ଦ୍ର ବେହେରା ଇଏ ଏଇ ଘର ଭିତରେ ମୋତେ ବାଡ଼େଇକି ଘରୁ ବାହାର କରିଦେଇଛନ୍ତି। ଆମ ଘର ହେଲା ରାଇସମିଲ। ସେ ଘର ମୋର ଅଧେ ଘର ଅଛି, ସେ ଘର ମୋର ଆଉ ମୁଁ ସେ ଘରେ ଚଳି ଆସୁଥିଲି, ସେ ଘରେ ମଠୁ ମୋତେ ଜବରଦସ୍ତ ବାଡ଼େଇକି ଘରୁ ବାହାର କରିଦେଲେ। ସେମାନେ ଅଭିଯୋଗ କରୁଛନ୍ତି ନାହିଁ, ତମେ କଡ଼ା ଏଭଳି କିଛି ଲୋକଙ୍କ ସାଙ୍ଗେ ମିଶିକି ମରାମରି କରୁଛ ବୋଲି ତାକୁ ଅଭିଯୋଗ କରୁଛନ୍ତି? ଆଜ୍ଞା, ଏଇଟା ସମ୍ପୂର୍ଣ୍ଣ ମିଛ। ଯଦି ମୋ ଘରଟାକୁ ସେମାନେ କହିବେ ଆମର ବୋଲିକିରି ଆପଣ ଅଲଗା ଲୋକଙ୍କର ବୋଲି, ସେଇଟା ମୁଁ କେବେ ବରଦାସ୍ତ କରି ମୋର ପେପର ଅଛି। ଏଥିପାଇଁ କ'ଣ କରୁଛନ୍ତି? ଆଜ୍ଞା, ଏଥିପାଇଁ କ'ଣ ଆପଣ ଥାନାରେ ଆସିଛନ୍ତି? ଥାନାରେ ମୁଁ ଅଭିଯୋଗ କରିଛି, ଥାନାବାଲା ବି କାଲିକି ଉର୍ଦ୍ଧ ପଞ୍ଚାୟତ ଡକେଇଛନ୍ତି, ସେମାନେ ନ୍ୟାୟ କରିବାକୁ କାଲି ସନ୍ଧ୍ୟାବେଳକୁ କହିଛନ୍ତି। ବର୍ତ୍ତମାନ କାଲି ଆମର ଆମ ନାଁରେ ବି ସିଏ ଗୋଟେ କେସ୍ ଦେଇଛନ୍ତି, ହଁ, ପ୍ରଭାକର ଲେଙ୍କା ନାଁରେ, ଦିଲୀପ ନାୟକ ନାଁରେ, ମୋ ନାଁରେ, ତାଙ୍କ ଘର ପୋଡ଼ି କେସ୍ରେ ସେଗୁଡ଼ା ପକେଇକିରି ମିଥ୍ୟା କେସ୍ କରିଛନ୍ତି, ମୋ ଘରଟାକୁ ଧମକ ଦେଉଛନ୍ତି।